ଏଇ କିଛି ଦିନ ହେବ ଯେମିତି ଭାରି ମାତ୍ରାରେ ବର୍ଷା ହେଉଛି, ଯେମିତି ଲାଗୁଛି ଉପରୁ କିଏ ଗୋଟେ ନଳ ଯେମିତି ଖୋଲି ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଛନ୍ତି ଆମେ କାନ୍ଦିଲେ ଆମ ମୁହଁରେ ଅନ୍ୟ ପ୍ରକାର ଗୋଟେ ଗ୍ଲୋ ଆସିଥାଏ। ଠିକ୍ ସେଇଭଳି ଜଣେ ମଧ୍ୟ ଖୁସି ହେଲେ ତା ମୁହଁରେ ଠିକ୍ ସେଇଭଳି ଗୋଟେ ଗ୍ଲୋ ଆସିଥାଏ। ଜାଣିଛନ୍ତି ସେ କିଏ? ଟିକେ ରୁହନ୍ତୁ, ମୁଁ କହୁଛି। ସେ ଆଉ କେହି ନୁହେଁ ମ, ସେ ଆମର ଧରଣୀ ରାଣୀ। ଲାଗୁଛି ଆଜି ଏ ବର୍ଷା ଆଉ କମିବାର ନାଁ ନେବନି। ଆଜି ଏମିତିକା ପାଗରେ ଆଉ କୁଆଡ଼େ ତ ଯାଇ ହେବନି, ଭାବିଲି ଘୋଡ଼େଇ ପୋଡ଼େଇ ଶୋଇବି। କିନ୍ତୁ ଶୋଇବାକୁ ଗଲାବେଳକୁ ମୋ ଚୁନୁ ଆଉ ଡୁଡୁଲୁ ତାଙ୍କ ସ୍ଥାନ ଗ୍ରହଣ କରି ଶୋଇବାକୁ ବାହାରିଲାଣି। କଥାରେ ନାହିଁ ବିଲେଇ ଭାରି ଫୁଲେଇ। ତାପରେ 4ଟା ବେଳେ ମୋ ଟ୍ୟୁସନ୍ ପିଲା ଆସି ହାଜିରା ପକେଇଲେ। ତାପରେ ଦେଖୁନାହାନ୍ତି ମୋ ଡୁଡୁଲୁ କେମିତି ପାଠ ପଢ଼େ ବୋଲି ତାଙ୍କ ପାଖରେ ବସିଯାଇଛି। ଆଉ ବସିକି ଯେମିତି କହୁଛି ମୁଁ ବି ତୁମମାନଙ୍କ ସହିତ ପାଠ ପଢ଼ିବି। ବିଲେଇମାନେ ଯଦି ପାଠ ପଢ଼ିବେ ବାଘ ହେଇଯିବେନି। ସନ୍ଧ୍ୟାବେଳକୁ ରଥ କାମ ଦେଖିବାକୁ ଗଲାବେଳକୁ ମୋଟା ଭାଇ ଆମର ର୍ୟାପ୍ ଗାଉଛନ୍ତି, ଏଇ ଶୁଣୁନାହାନ୍ତି। ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।